ବାଲେଶ୍ୱରରେ ପୁଣି ଧଳା ଜହର କାରବାର ହାଟ ଛକ ନିକଟରୁ 6 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ ଦୁଇ ଅଟକ ରଖି ପୋଲିସର ପଚରାଉଚରା 3,22,000 ଟଙ୍କା ଜବତ କୋରାପୁଟରୁ 321 କେଜି 800 ଗ୍ରାମର ଗୁଞ୍ଜେଇ ଜବତ ମାଛକୁଣ୍ଡ ଥାନାରେ 2 ଅଟକ ଆନ୍ଧ୍ରପ୍ରଦେଶରୁ ଜୟପୁର ଦେଇ ରାୟପୁର ଚାଲାଣ ହେଉଥିଲା ଗଞ୍ଜେଇ ଭିଜିଲାନ୍ସରେ ତାଳଚର ଆର୍ଡି ସହକାରୀ ଯନ୍ତ୍ରୀ ଚନ୍ଦ୍ରମଣି ସାହୁ ଢେଙ୍କାନାଳ ଟାଉନ୍ ପ୍ଲାନିଂ ବାସଭବନ ଶ୍ୱଶୁର ଘର ସମେତ 5ଟି ଜାଗାରେ ଭିଜିଲାନ୍ସର ଚଢ଼ାଉ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ଜାରି ଆସନ୍ତା 20ରେ ବିଧାନସଭା ଶୀତ ଅଧିବେଶନ ଆଜି ବସିବ ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି ଶୀତ ଅଧିବେଶନ ପରିଚାଳନା ନେଇ ସବୁ ଦଳର ପ୍ରତିନିଧିଙ୍କ ସହ ହେବ ଆଲୋଚନା ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ଭାରତ ଓ ଆମେରିକା ମଧ୍ୟରେ ରଣନୀତି ନେଇ ପ୍ରତିବଦ୍ଧତାର ପୁନରାବୃତ୍ତି ନବନିର୍ବାଚିତ ଉପରାଷ୍ଟ୍ରପତି କମଲା ହାରିସ୍ଙ୍କୁ ବି ଜଣାଇଲେ ଅଭିନନ୍ଦନ ବରଗଡ଼ ଜିଲ୍ଲା ଭେଡେନ୍ ବ୍ଲକ ବୁରୋଦାରେ ହତ୍ୟାକାଣ୍ଡ ଘଟଣା 4 ମାସ ବିତିଥିଲେ ବି ଆକ୍ସନ ନେଉନି ପୋଲିସ ଗତକାଲିଠୁ ଭେଡେନ୍ ଥାନା ଘେରାଉ କରି ଧାରଣାରେ ଗ୍ରାମବାସୀ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କେବେ ଦଲାଲ ମୁକ୍ତ ହେବ ରାଜ୍ୟ ଜନ୍ମ ଏବଂ ମୃତ୍ୟୁ ପ୍ରମାଣପତ୍ର ପାଇଁ ଦେବାକୁ ପଡ଼ୁଛି ଟଙ୍କା ବୁର୍ଲା ଏନ୍ଏସ୍ରୁ ଆସିଲା ଦଲାଲ ରାଜ୍ର ଆଉ ଏକ ଅଭିଯୋଗ 200ରୁ 1,000 ଯାଏ ନେଉଛନ୍ତି ଟଙ୍କା ଦଲାଲଙ୍କ ସହ ସାମିଲ ସରକାରୀ ଅଫିସର ଏବଂ ଖସୁଛି ପାରଦ ବୁଢ଼ୁଛି ଶୀତ ଦକ୍ଷିଣ ଉତ୍ତର ଓଡ଼ିଶାରେ ସର୍ବନିମ୍ନ ତାପମାତ୍ରାରେ ବୃଦ୍ଧି କୋରାପୁଟ ସବୁଠୁ ଥଣ୍ଡା ସହର ଆସନ୍ତା 22ରୁ ରାଜ୍ୟରେ ଥଣ୍ଡା ବଢ଼ିବା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ